ସାଙ୍ଗ ମାନେ ଦେଖନ୍ତୁ, ଏଠି ଆମର ଗୋଟା ଚିକେନ ପୋଡା ଚାଲିଛି। ପୋଡା ସାରିଲା ପରେ ଆମେ ଟିକେ ଖାଇବୁ ସମସ୍ତେ ମିଶିକି। ଫାଷ୍ଟ ହବ ଏଇଟା ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆମ ଜିଜୁ ପଳେଇବେ ତ କାଲି ଆଡକୁ, ସେଥିପାଇଁ ଆଜି ଖାଇଦବୁ। ଏଠି ମ୍ୟାଗ୍ନେଟ କରି ଦେଖନ୍ତୁ, ଚିକେନ ରଖା ହେଇଛି ଗୋଟେ ନା ଦିଟା, ଦିଟା ରଖା ହେଇଛି। ପୁରା ଗାଁରେ ଷ୍ଟାଇଲ ପୋଡା ହବ ଏଇନେ ଚିକେନ ଟାକୁ। ଏଠି ଜିଜୁ, ଏଠି ବି ଇଏ ବି ଗୋଟେ ଜିଜୁ, ସେପଟେ ଭାଇ, ଏପଟେ ଦିଦି ନିଆ ଜାଳୁଛି ଘର ପଛପଟେ। ଗୋଟା ଚିକେନ ବି ପୋଡା ହଉଛି, ହେଇସାରିଲା ପରେ ତାକୁ ପିସ୍ ପିସ୍ କରି କାଟିକି ଆମେ ଖାଇବୁ। ନୂଆ ବର୍ଷଟା ଆମେ ଦୁଇ ଦିନ ପୂର୍ବରୁ ସେଲିବ୍ରେସନ କରିଦଉଛୁ। ଜିଜାଜୀ ହେଇକି ଅଛନ୍ତି। ଏଇଟା କ୍ୟା ବୋଲ ତୁମେ?